ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ପି ଡି ଚନ୍ଦନ। ଆଜି ଆମ ହିନ୍ଦୁ ଧର୍ମର ଆଜି ଗୋଟେ ବହୁତ ବଡ଼ ଦିନ, ଆଜି ହେଲା ମକର ସଂକ୍ରାନ୍ତି। ଆଜି ଆପଣମାନଙ୍କୁ ମକର ସଂକ୍ରାନ୍ତିରେ ଆଜି ବହୁତ ସାରା ଅଭିନନ୍ଦନ ମୋ ତରଫରୁ, ବହୁତ ସାରା ଭଲ ପାଇବା। ଆଉ ଆଜି ଆମ ବେଲଗୁଣ୍ଠା ଗାଁରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ ମୁଁ ଦେଖେଇବି। ଓକେ, ଚାଲନ୍ତୁ ଯିବା। ସାହିରେ ତ ଏଇନା ବାହାରି ପଡ଼ିଲୁଣି, ଏଇଟା ଆମର ସାହି, ଆମ ସାହି ନାଁ ହେଲା ମେଦ୍ରି ସାହି, ଦେଖନ୍ତୁ। ଓକେ, ଯାଉଛୁ ଟିକେ ବୁଲିବା ପାଇଁ। ଆମ ବେଲଗୁଣ୍ଠାରେ ମାନେ ମକର ସଂକ୍ରାନ୍ତି ବହୁତ ପାଳନ୍ତି, ସେଥିପାଇଁ ଆମେ ଯାଉଛୁ ଟିକେ ଏଇନା। ଆଉ ନାଚ ଗୀତ ବହୁତ ହେଉ ଏଇଠି ଘରେ, ଆଗକୁ ଚାଲ ଏମିତି ବୁଲି ସେଇଠି ଯିବା। ଆଉ ଦେଖନ୍ତୁ ଆମ ରୋଡ଼, ମେନ୍ ରୋଡ଼ ଏଇଟା, ମାନେ ଏଇ ଜାଗାଟାକୁ କୁହାଯାଏ ହାଟପଦା, ହେଲା ଏଇଟା ହେଲା ହାଟପଦା। ଆଡ଼ ସ୍ପିଡ଼ ଚାଲ, ଏଇଟା ଜଗନ୍ନାଥ ପ୍ରସାଦ ରୋଡ଼, ଏଇଟା ହେଲା ହାଟପଦା। ଏଇଟା ଆମର NSC, ସବୁ ଦୋକାନପତ୍ର ଅଛି ଆଉ ମାର୍କେଟ ଏଇଟା ଗୋଟେ ଆଉ ବେଲଗୁଣ୍ଠାରେ ଗୋଟେ ମାର୍କେଟ ଆଉ ସବୁବେଳେ ଗହଳି, ସବୁବେଳେ ଗହଳି ରହେ। ଏଇଟା ଆମର ଥାନା ଥିଲା, ହେଲା ପୁରୁଣା ଥାନା ଥିଲା, ଥାନା ତ ଘୁଞ୍ଚି ଯାଇଛି, ଏଠି ଏବେ କିଛି ନାହିଁ, ଏଠାରେ ଲୋକମାନେ ରହୁଛନ୍ତି। ଏଇଟା ଆମର ମେନ୍ ଗେଟ୍, ଏଇ ଗେଟ୍ଟା ଆମର, ଏଇଟା ହେଲା ଆମର ମେନ୍ ଗେଟ୍। ଆମର ଏଇପଟେ ଗଲେ ସବୁ ଠାକୁର ମାନେ ମନ୍ଦିର ଫନ୍ଦିର ସବୁ ଅଛି, ଆଉ ପେଠୁ ଯିବା ରାସ୍ତା ଅଛି ଏଇପଟେ, ଚାଲନ୍ତୁ ଯିବା ପେଠୁ ମାନେ କ'ଣ କ'ଣ ହେଉଛି ସେଠି। ଆଜି ନାଚ ଗୀତ ସବୁ ସେଠି ହେଉଛି, ନାଚ ମାନେ ରାମାୟଣ ନାଚ ପଡ଼ିବ, ମହାଭାରତ ନାଚ ଏଇଟା ପଡ଼ିବ, ମାନେ ଆମ ଗାଁ ପାଖାପାଖି ମାନେ ବହୁତ ସାରା ମାନେ ଛୋଟ ଛୋଟ ଗାଁ ଅଛି, ସବୁ ମାନେ ଗାଁ ଲୋକମାନେ ସମସ୍ତେ ଆସନ୍ତି, ନାଚ ଯାତ୍ରା ଗୀତ ସବୁ ତାଙ୍କୁ ବହୁତ ଇଣ୍ଟରେଷ୍ଟ, ସେଥିପାଇଁ ଆସନ୍ତି, ତାଙ୍କେ ଆସିକି ଏନ୍ଜୟ କରନ୍ତି ମକର ସଂକ୍ରାନ୍ତିରେ। ସବୁ ବର୍ଷ ଏଇଟା ଆମର ସବୁ ବର୍ଷ ହୁଏ, ହେଲା ମକର ସଂକ୍ରାନ୍ତି ଆମର ଏଠି ବହୁତ ଧୁମଧାମ କରି ପାଳନ ହୁଏ। ଏଇଟା ଆମର ଛୋଟିଆ ଗୋଟେ ପାର୍କ, ଦେଖିଲେ ଏଇଟା ହେଲା ଆମର ପେଣ୍ଠ ସାହି, ବାଙ୍କି ବଜାର, ବାଙ୍କି ବଜାର ପେଣ୍ଠ ସାହି ଆଗକୁ ଅଛି, ହେଲା ସରି ସରି, ବାଙ୍କି ବଜାର, ବାଙ୍କି ବଜାର ଗୋଟେ ମାର୍କେଟ ଗୋଟେ, ହଁ ଏଇଟା ଗୋଟେ ପୁରୁଣା ମାର୍କେଟ ଗୋଟେ ଆଉ, ଏଇଟା ଆଗେ ମାନେ ବହୁତ ଗହଳି ଥିଲା, ସେଥିପାଇଁ ଜାଗାଟା ଟିକେ ସତେଜ ହେଉଛି, ତ ସେଥିପାଇଁ ଏବେ ନୂଆ ବସ୍ ଷ୍ଟାଣ୍ଡରେ ଗୋଟେ ମାର୍କେଟଟା ବହୁତ ଗହଳି ରହୁଛି ଆଉ, ଆଉ ଆମର ବଜାରଟା ବହୁତ ଗହଳି ରହୁଛି। ଆଉ ମକର ସଂକ୍ରାନ୍ତିରେ ସବୁ ଦୋକାନ ପତ୍ର ବନ୍ଦ ହେବ, ସମସ୍ତେ ସେଠି ମାନେ ବଡ଼ଦାଣ୍ଡରେ ସମସ୍ତେ ଗହଳି ରଖ ଲୋକ ରହିବେ, ଉଚିତ ରହିବେ, ହଁ ସବୁ ଦୋକାନ ପତ୍ର ବନ୍ଦ। ଆଉ ମକର ସଂକ୍ରାନ୍ତି ଯେ ଦୋକାନ ଖୋଲିବେ ତାଙ୍କ ଫାଇନ୍ ପଡ଼ିବ, ସେଥିପାଇଁ ସମସ୍ତ ଦୋକାନ ପତ୍ର ବନ୍ଦ କରୁଛନ୍ତି, ଖାଲି ମେଡ଼ିକାଲଟା ଖାଲି ଖୋଲା ରହିବ ଆଉ ସବୁ ବନ୍ଦ ରହିବ ଆଉ। ଦେଖନ୍ତୁ ଏହା ବାଙ୍କ ବଜାର, ପୁରୁଣା ମାର୍କେଟ ଆମର ଏଇଟା, ଆସିଗଲୁ ଫ୍ରେଣ୍ଡସ୍ ଆମେ ମାନେ ଆଜି ମନ୍ଦିର, ମନ୍ଦିର ଜାଗା ବହୁତ ଗହଳି ହେବ, ଗହଳି ରହିବ ଆଉ, ସେଥିପାଇଁ ମନ୍ଦିର ବହୁତ ଗହଳି, ଆଉ ଫ୍ରେଣ୍ଡ ସାର୍ ଟିକେ ମନ୍ଦିର ଯାଇକି ଆସିବ, ମନ୍ଦିର ବହୁତ ଗହଳି ହେବ। ଏଇଟା ଆମର ଶିବ ମନ୍ଦିର, ହଁ କିଣାକିଣି ଚାଲିଛି ଆମର, କ'ଣ କରିବା ଏମିତି, ଆମର ଆମର ମାନେ ମକର ସଂକ୍ରାନ୍ତିରେ ଆମର ଗାଁରେ ଏମିତି ପାଳନ କରାହେଉଛି, ନାଚ ଯାତ୍ରା ଗୀତ ଗୀତ ସବୁ ହେବ, ଆଉ ନାଚ ତ ଆହୁରି ଲାଗେ, ରାମାୟଣ ନାଚ ଆହୁରି ଲାଗିବ, ସମସ୍ତେ ଦେଖିକି ଆସିବେ ଭାଇମାନେ, ଏମିତି ଚାଲିଛି ଆମ ଗାଁରେ ନାଚ ଯାତ୍ରା ଆଉ, ମାନେ ସବୁ ମାନେ ଆମ ଗାଁରେ ସବୁ ଫେଷ୍ଟିଭାଲ୍ରେ ଏମିତି ଗୋଟେ ପ୍ରୋଗ୍ରାମ୍ ହୁଏ। ଆଉ ଏଇଟା ତ ଆମ ଗାଁରେ ନାଚ ଯାତ୍ରା ବହୁତ ଇଣ୍ଟରେଷ୍ଟ, ମାନେ କଳାପ୍ରେମୀ ଲୋକ ଅଧିକ, ସେଥିପାଇଁ ଏମିତି ନାଚ ଗୀତ ସବୁ ହୁଏ ଆଜି ଦିନ ସାରା। ଓକେ ଫ୍ରେଣ୍ଡସ୍, ଏବେ ଟିକେ ମନ୍ଦିରକୁ ଯାଉଛୁ, ଆଉ
ମନ୍ଦିର ତ କ୍ୟାମେରା ନେବା ପାଇଁ ଅନୁମତି ନାହିଁ ଓକେ ବ୍ରାହ୍ମଣ ଦେବୀ ଠାକୁରଙ୍କ ପାଖକୁ ଯାଉଛୁ ଆମେ ଚାଲନ୍ତୁ ଯେ ବ୍ରାହ୍ମଣ ଦେବୀ ହେଲା ତାଙ୍କ ଗେଟ୍ ଦେଖ ଗେଟ୍ କାମ ଚାଲିବ ଜୟ ମା ବ୍ରାହ୍ମଣ ଦେବୀଙ୍କର ହେଲା ବ୍ରାହ୍ମଣ ଦେବୀ ମନ୍ଦିର ଏଠି ପିକନିକ୍ ଫିକନିକ୍ କରିକି ଖାଇଲେ ହେବ ଲୋକମାନେ ମାନସିକ ରଖନ୍ତି ଏଠି ମାନସିକ ପୁରା ହେଲେ ଏଠି ଆସି ତାଙ୍କ ଭୋଜି ଭାତ କରିକି ଖାଇକି ଯାଆନ୍ତି ଏଇଟା ତ ମନ୍ଦିର ବହୁତ ବଡ଼ ଘଣ୍ଟ ଲାଗିଛି ରୋଷେଇ କରି ଖାଉଛନ୍ତି ଏଠି ପିକନିକ୍ ବି ହୁଏ ଏଠି ଆମେ ବେଳେବେଳେ ଆମେ ଏଇଠି ପିକନିକ୍ କରୁଛୁ ଏଇଠି ସବୁ ତ ସୁବିଧା ଅଛି ବେଳେବେଳେ ଆମର ଆଉ ଆସିଲେ ପୂଜା କରି ପଳେଇ ଆସିଲ ଆସିଲେ ପୂଜା କରି ଆମେ ପଳେଇ ଘରକୁ ଯିବା ଆମେ ଏବେ ଘରକୁ ପହଞ୍ଚି ଯାଇଛୁ ଆଉ ଆପଣମାନେ ତ ଦେଖିଲେ ଆମେ ସବୁ ମନ୍ଦିର ବୁଲିକି ଠାକୁର ଦର୍ଶନ କରିଲୁ ଆଉ ଆମ ଗାଁ ଯାତ୍ରା କେମିତି କ'ଣ ହେଉଛି ଆପଣଙ୍କ ଆମେ ଦେଖିଲେ ଆମ ଗାଁ ବି ଦେଖିଲେ ଆପଣମାନେ ଆଉ ଏଇ ଭିଡ଼ିଓଟା ଆପଣ ଯଦି ଭଲ ଲାଗୁଛି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ରହୁଛି ସାଙ୍ଗମାନେ ରହିବା ଯିବା ପୂର୍ବରୁ ଆପଣଙ୍କୁ କହୁଛି ହାପି ମକର ସଂକ୍ରାନ୍ତି ବାଏ ବାଏ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ରହିଲି ସାଙ୍ଗମାନେ